माँ प्रणाम। खुश रखियो बापा बहुत भल रुह। आपण आज जरा आश्रम रे आसी पहुंची आ कौन केमती अच्छा? ହଁ ଭଲ ଅଛି ଆଉ ପାରିଲେନି ଯେତେବେଳେ କାମକୁ ଆଉ କାମ ଧନ୍ଦା କରିପାରିଲେନି ବାଧ୍ୟ ହେଲେ ଆଶ୍ରମକୁ ଆସିବା ପାଇଁ। ବୃଦ୍ଧାଶ୍ରମ ବସିବୁ ଶୋଇବୁ ଟିକେ ଖାଇବୁ ସଇଲା ଆଉ କ'ଣ ଆମର ଆଉ କ'ଣ ସେତିକି ତ ମିଳୁଛୁ ଆଉ ଖାଇବା ପିଇବା ଲୁଗାପଟା ଦେଉଛନ୍ତି ତେଲ ସାବୁନ ଔଷଧ ପତ୍ର ଦରକାର ହେଲେ ଆଣିଲେ ଯାଇକି ମେଡ଼ିକାଲ ଗଲେ ଆଉ କ'ଣ ଅସୁବିଧା। परिवार रे आपनकर आ सब किए अच्छा? ପରିବାର ମୋର ଝିଅଟେ ବାହା ହେଇଯାଇଛି। ସେ 12 ବର୍ଷର ହେଇଥିଲା ମୋ ସ୍ୱାମୀ ଛାଡ଼ିକି ପଳେଇ ଯାଇକି ଅଲଗା ଜାଗାରେ ବାହା ହେଇକି ଢେଙ୍କାନାଳ ନୂଆପାଟଣାରେ ରହିଲେ। ମୁଁ ସେଠୁ ଏକୁଟିଆ ମା ବାପ ଘରକୁ ଧରିକି ମୋ ଝିଅଟିକି ଯେତେବେଳେ 17 ବର୍ଷ ହେଲା ଭଲ ପାଇଲା ସେ ଝିଅ ବାହାଘର କରିଦେଲି। ଝିଅ ବାହା ହେଇଗଲା ପରେ ମୋର ଆଉ କିଛି ନାହିଁ। ମୁଁ ଏକୁଟିଆ ବହୁତ ଦିନ ଚଳିନି ମୋର ଦୁବାଟେ ଫୁବାଟେ ଆଡ଼ୁ ସାଡ଼ୁ କରିକି ମୁଁ ଚଳେ। ମୋ ବାପ ଘର ବି କିଛି ଦିଅନ୍ତି ଚଳିଯାଏ ଅସୁବିଧା ହୁଏନି ମୋର ଜଣେ ମଣିଷରେ। ଆଉ ଏବେ ଯେତେବେଳେ ମୁଁ ବି ଦୀର୍ଘ 10-12 ବର୍ଷ ଯାଇକି ରହିଗଲି ରାଉରକେଲାରେ ମୋ ଝିଆରୀ ପାଖରେ ଗୋଟେ ସେଠି ରହିକି ବହୁତ ଦିନ ରହିନି। ତାପରେ ହାର୍ଟ ଯେମିତି ବାହାରିଲା ଦେହ ଖରାପ ହେଲା ଆସ୍ତେ ଆସ୍ତେ ହାର୍ଟ ବାହାରିଲା ପରେ 5 ପ୍ରକାର ରୋଗ ଆଣିଲା ଯେମିତି ସେଠୁ ଜଇଁ ପଇସା ପତ୍ର ଦିଅନ୍ତି ଯାହା ଯେମିତି ଖର୍ଚ୍ଚ ବର୍ଚ୍ଚ ହୁଏ ପୁତୁରା ଗୋଟିଏ ଦିଏ ଏମିତି ସାହାଯ୍ୟରେ ଝିଆରୀ ବି ଦିଏ ସମସ୍ତଙ୍କ ସାହାଯ୍ୟରେ ମୁଁ 6 ବର୍ଷ ହେଲା ବଞ୍ଚିକି ରହିଛି। ଏବେ ଆଉ ପାରିନେନି ନ ପାରିନି ଯଦି ବାଧ୍ୟ ହେନି ଆଶ୍ରମକୁ ଆସିବା ପାଇଁ ଆଉ। मौसा आपनकर कोन को? ସିଏ କମ୍ପାନୀରେ ରୁହନ୍ତି ସେଠି। ହଁ आपनकु मौसाଙ୍କ सहित डिस्टेंस होबार केते वर्ष है? ହଁ 26-27 ବର୍ଷ ହେଇଗଲା। 26-27 वर्ष भितर आपण केमिति कोन जीवन अतिबाहित करथले? ଏମିତି ଦୁଃଖ ଧନ୍ଦା ବାପ ଘର ଟିକେ ଥିଲା ଘର ଦିଅନ୍ତି ଭଲ ମନ୍ଦ ଚାଉଳ ପତ୍ର ଭୁବନେଶ୍ୱର ପଠାନ୍ତି। ମୁଁ ଏଠି ଡୁମଡୁମାରେ ରହୁଥିଲି ଗଭର୍ଣ୍ଣମେଣ୍ଟ ଜାଗାରେ। ଆଉ ସିଏ ଯେତେବେଳେ ମରିଗଲେ ମୁଁ ସେ ଗଭର୍ଣ୍ଣମେଣ୍ଟ ଜାଗା ଝିଅ ବାହାରକୁ ବିକିଦେଲି ଯାହା ଅଳ୍ପ ପଇସାରେ ବି ଦେଇଦେଲି। ମୋର କ'ଣ ହବ ଆଉ ମୁଁ ପଳେଇନି ସେଠୁ ଝିଅରେ ରହିନି ବାପ ଘରେ 5 ବର୍ଷ କାନ୍ତରୁ ରହିନି ଏମିତି ସବୁ ରୁହେ ଝିଅ ଘରେ ଯାଇକି ରୁହେ। ଆଉ ସବୁବେଳେ ତ ଝିଅ ଘରେ ରହିବନି ଏବେ ତାର ଭାଇ ଭଗାରୀ ଘର ମୁଁ ଆଉ ରହିପାରିବିନି ମନା କଲି। ମୋ ନାନା ମୋତେ କେଉଁ ଆଶ୍ରମ ବୁଝି ଦିଅ ମୁଁ ପଳେଇମି ରହିବି ଯାଇକି ଆଶ୍ରମରେ। विशृंखला हैला ना एमती किछि माने स्वामी स्त्री भीतर कोन गोटे घटना दुर्घटना? କିଛି ନାହିଁ ସେଠି ସେ କମ୍ପାନୀରେ ଥାଉ ଥାଉ ତାଙ୍କର ସେଠି ଗୋଟେ ସେ କମ୍ପାନୀରେ ଝିଅ କାମ କରୁଥିଲା ସେ ଝିଅକୁ ବାହା ହେଇକି ରହିଲେ। ମୁଁ ଜାଣିନି 5 ବର୍ଷ ପରେ ତାର ସେତେବେଳେ 2ଟା ପିଲା ହେଇସାରିଲେ। ଜାଣିଲା ବେଳକୁ ମୁଁ ଜାଣିଲା ପରେ ମୁଁ କହିନି ତମେ ତମର ସିଆଡ଼େ ମୁଁ ଇଆଡ଼େ ଆମର ମୁଁ ଗୋଟେ ଜିଦି ଘରିଆ ଲୋକ ମୁଁ କହିନି ତ ମୁହଁ ଚାହିଁବି ନାହିଁ ବାସ୍ ସେ ତାଙ୍କର ଜାଣିଛନ୍ତି ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସବୁ ସଦବା ସ୍ତ୍ରୀ ଲୋକ ମାନେ ତାଙ୍କ ସ୍ୱାମୀ ମାନଙ୍କ ପାଇଁ ମାନେ ଦୀର୍ଘ ମାନେ ଦୀର୍ଘାୟୁ କାମନା କରନ୍ତି ଓଷା କରନ୍ତି ଫଳମୂଳ ଭୋଗ କରନ୍ତି ସବୁ କରନ୍ତି। ସାବିତ୍ରୀ ଅମାବାସ୍ୟାରେ ଆପଣ ବି ଓଷା କରିଥିବେ ନିହାତି କ'ଣ କହିବେ ଆପଣଙ୍କ ସ୍ୱାମୀ ପାଇଁ? ମୁଁ ଏବେ ବି କରେ ଏବେ ବି ମୁଁ କାଲି ପାଇଁ ବି ଶଙ୍ଖା ସିନ୍ଦୁର କିଣି ଆଣିକି ରଖିଛି। ଏ ଦେବକୀ ଯିବ ଆଶ୍ରମରୁ ଆମର କର୍ମଚାରୀ ଯେଉଁ ମୁଁ ତା ହାତରେ ଦେଇଦେବି ପଇସା ଦେଇଦେବି 10 ଟଙ୍କା ପୂଜା କରି ଆଣିକି ଦେବେ। ମୋର ଶଙ୍ଖା ସିନ୍ଦୁରଟା ଆଉ କିଛି ହଉ ନ ହଉ ମୋର ଶଙ୍ଖା ସିନ୍ଦୁରଟା ପୂଜା କରି ମୁଁ ପିନ୍ଧେ। ତଥାପି ଯାହା ନେଇ ମୋ ସ୍ୱାମୀ ଅଛି ନା ଆଉ ମୁଁ କ'ଣ ବିଧବା କି ବିଧବା ନିଷେଧ ମୋ ସ୍ୱାମୀ ଥିବା ପର୍ଯ୍ୟନ୍ତ ମୁଁ କରିବି ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଯଦି ଆଗେ ମରିଗଲି ଭଲ କଥା। ତଥାପି ଏପର୍ଯ୍ୟନ୍ତ ବି ଆପଣଙ୍କର ଭଲ ପାଇବା ଅଛି ସ୍ୱାମୀ ପ୍ରତି? ହଁ ମୁଁ ଛାଡ଼ିନି ଏପର୍ଯ୍ୟନ୍ତ କାଲି ମୁଁ ଶଙ୍ଖା ସିନ୍ଦୁର ରଖିଛି ଆଣିକି। ଆଉ ସେଇଟା କେମିତି ଆମ ଓଡ଼ିଆ ଘର ହେଇପାରିବ କି? ଯାହାନେ ସ୍ୱାମୀଟା ଅଛି ନା ତାଙ୍କ ଦୋଷରୁ ସିଏ ଯୁଆଡ଼େ ବୁଲନ୍ତୁ ଯେତେଟା ସ୍ତ୍ରୀ ଧରନ୍ତୁ ବର୍ତ୍ତମାନ ତ ଶଙ୍ଖା ସିନ୍ଦୁରଟା ମୋ ମୁଣ୍ଡରେ ହାତରେ ଅଛି ନା ନାହିଁ କିଏ ଛଡ଼େଇ ନେଇଯାଇଛି କି? ଦେଖିବାକୁ ଗଲେ ଭଲ ପାଇବା କୋଉଠି ନା କୋଉଠି ଜୀବିତ ହେଇକି ଅଛି। ହଁ ସିଏ ଏବେ 4 ମାସ ହେଲା ଆସିଥିଲେ ଏଇ ଖଣ୍ଡଗିରିକି ଆସିକି ଖୋଜିଲେ ଆଉ ପୁତୁରା କହିଲା ସିଏ ରହୁଛୁ ଯାଇକି ଆଶ୍ରମରେ ମନା କଲା କିଛି ସତ କଥା ମା କହିବି ଆପଣଙ୍କର ସ୍ୱାମୀଙ୍କ କଥା ଯାଉ ମାନେ ହୃଦୟରେ ଯେତେବେଳେ ଅଛି ନିହାତି ତ ମନେ ପଡୁଥିବ। ମନେ ପଡ଼େ ମୁଁ ରାଗରେ ଜିଦ୍ରେ ମୁଁ ଫୋନ୍ କରିବିନି କଥା ହେବିନି ମୁଁ ସେଠିକି ଯିବିନି। ମୁଁ 2 ଥର ଯାଇଛି ସେ ନୂଆପାଟଣା ଢେଙ୍କାନାଳରୁ ଫେରିକି ବି ଆସିଛି ଏକୁଟିଆ ଭୁବନେଶ୍ୱରରୁ କଟକ ଯିବି କଟକରୁ ଢେଙ୍କାନାଳ ବସରେ ଯିବି। ମୁଁ ଯାଇଛି ମୋ ଝିଅକୁ ନେଇକି ଯାଇଛି ଲାଷ୍ଟକୁ ମୋ ଝିଅକୁ 10ମ ପର୍ଯ୍ୟନ୍ତ ପାଠ ପଢ଼େଇଲେ ମୋ ମାମୁଁ ଘର ରଖିକି ତାର ମୋ ବାପ ଘର କହିଲେ ତୁ କେଉଁଠୁ ଆଣିକି ପଢ଼େଇବୁ ଆମକୁ ଛାଡ଼ିଦେ। ସେଠି ପଢ଼େଇ ସାରିଲା ମୋ ଝିଅ 2 ବର୍ଷର ହେଲା 17 ବର୍ଷର ସେ ଆଇଗିଣାରେ ବୁଝାବୁଝି କରିଦେଲେ। ସେ ପିଲା ଥିଲା ଆଳୁଗଦିରେ ସେ ପିଲା ସାଙ୍ଗରେ ବାହାଘର ହେଇଗଲା। ସେ ଗୌଡ଼ ଘର ବାହା ହେଇଛି ମୋ ଝିଅ ଯିଏ ସେ ଜାତିରେ ବାହା ହେଇନି। ଆସି ଭଲ ପାଇଲା ମୁଁ ବାହା ହେବି ସେ ବାହା ହେଲା ଡିମାଣ୍ଡ ପତ୍ର ମୁଁ ଦେଇନି ଖାଲି ଜିନିଷ ଯାହା ଅଳ୍ପ ଅଳ୍ପ ଦେଇକି ବାହାଘର କରିଦେଇଛି। ଝିଅଙ୍କ ସହିତ ଏମିତି ଯୋଗାଯୋଗ ଅଛି? ହଁ ମୋ ଝିଅ ଏବେ ଆସିଥିଲା ମୁଁ ଯାଇଥିଲି ଯେଉଁ କଟକ ସେଦିନ ଦେଖାଗଲା ଆସିକି ସେ ଚେନ୍ନାଇରେ ରହୁଛୁ ବର୍ଷକୁ ଥରେ ଆଇନ ମୋତେ ଡାକେ ମୁଁ 8 ଦିନ ସେଦିନ ବି ଡାକିଛି ମୁଁ ନା ମୁଁ ଏବେ ଆଶ୍ରମରେ ରହିଛି ମୁଁ ଏବେ ଯିବିନି ଯଦି ଯିବି ରଜକୁ କହିକି ଆସିବି 2 ଦିନ ପାଇଁ ମୁଁ କହିକି ଆସିବି ତା ଘରେ 2-3 ଦିନ ରହିକି ଆସିବି। ଝିଅ ଆପଣଙ୍କୁ ଫୋନ୍ କରି ଯୋଗାଯୋଗ କରନ୍ତି? ହଁ ଫୋନ୍ କରେ ଝିଅ ଫୋନ୍ କରେ ଆଶ୍ରମର କର୍ମଚାରୀ ମାନେ ଆପଣଙ୍କୁ ଆତ୍ମୀୟ ସ୍ୱଜନ ସହିତ କଥା କରିବା ପାଇଁ ସୁଯୋଗ ଦିଅନ୍ତି? ହଁ ଦିଅନ୍ତି କହିବି ପୁଅ ଟିକେ ଫୋନ୍ ଲଗେଇଦିଅ ଝିଅ ସାଙ୍ଗରେ କଥା ହେବି ଦିଅନ୍ତି। କଥା ହେଲା ପରେ କେମିତି ଆପଣଙ୍କୁ ଲାଗେ? ଭଲ ଲାଗେ
ମୁଁ 8-10 ଦିନ ଫୋନ୍ ନ କଲେ ମୋ ଝିଅକୁ ଯାଇକି ମୋ ମୁଣ୍ଡ ଖରାପ ହେଇଯିବ। ଆଜି ହେଇଥିନି ତ ଗଡ଼ା କହିଲେ କାମ ଅଛି ଆଉ ଟିକେ ଛାଡ଼ିକି ଆସ, ମୋ ମୁଣ୍ଡ ଖରାପ ହେଇଯିବ। ମୋର ସେ ଦୁନିଆରେ କେହି ନାହିଁ ନା, ମୋର ସେ ଝିଅଟେ ଅଛି ନା, ଆଉ କିଏ ଅଛି ମୋ ଦୁନିଆରେ? ଅଛନ୍ତି ପୁତୁରା ଅଛନ୍ତି, ସମସ୍ତେ ଅଛନ୍ତି, ହେଲେ ମୋର ନିଜର ମୋର ଝିଅଟା ଅଛି ନା ନାହିଁ? ମୋ ଝିଅଟା ଅଛି, ଆଉ ଝିଅଟା ଦେହ ଖରାପ ହେଲା ମୁଁ କାନ୍ଦି ଭଅ ବାଗି ରଡ଼ିକି ମରିଯିବି ପା, ମୋ ହାର୍ଟ ବାହାରି ପଡ଼ିବ। ଆପଣ ସ୍ୱଇଚ୍ଛାରେ ଆଶ୍ରମ ଆସିଛନ୍ତି। ହଁ ହଁ, ମତେ କେହି ପଠେଇ ନାହାନ୍ତି, ମୋ ମନକୁ ମୁଁ କହିନି ମୁଁ ଯିବି। ମୋ ଜଇଁ ବି ଡାକିଛି, ଆପଣ ଯେତେବେଳେ ନିରୁପାୟ ହେଇଗଲେ ମୋ ଝିଅ ପାଖକୁ ମୋ କାହିଁକି ଜଇଁ ଯିବି, କଣ ଯେତେବେଳେ କରିବି? ଡାକିଛି 4-5 ଯାଆ ତାଙ୍କର, ମୋ ଝିଅକୁ ମୁଁ ରହିଥିବି ଯାଇକି ବି ରହିଛି ବର୍ଷେ କାଳ ହାଟ ବାହାରିଲା ଯାଇକି କଟକ ସବୁବେଳେ ଦେଖଉଥିଲାଣି କାର କରିକି। ମତେ ଯେତେବେଳେ ପଚାରିବେ ବୋଉ କୋଉଦିନ ଯିବ କି ତମେ, ମତେ ସେତିକି ଖରାପ ଲାଗେ। ମୁଁ କହିବି ମୁଁ ରହିବିନି କି ଏଠି କି ତୋ ଘରେ ରହିବିନି। ଏବେ ବି ସେଦିନ ଡାକିଛି କଟକ ଗଲା ଦିନ, ବୋଉ ଆସୁନୁ। ମୁଁ କହିଲି ନା ନା ମୁଁ ଯିବିନି, ମତେ ନାଜ ମାଡ଼ିବ। ଯଦି ଯିବି ଦିନେ 2 ଦିନ ରହିବି, 8 ଦିନ 15 ଦିନ ରହିବି ପଛେ ଗାଡ଼ି ତଳେ ଶୋଇ ପଡ଼ିବି, ମୁଁ ରହିବିନି ବନ୍ଧୁ ଘରେ। ଝିଅ ଘର ମୋ ଝିଅକୁ 2 ପଦ ଶୁଣିବାକୁ ଯିବି ନା, ହେଇ ତା ମା ତା ବୋଉ ଛାଡ଼ି ଦେଇ ତା ମା ଆସିକି ତା ଝିଅ ଘରକୁ, ଏ କଥା ଯେମିତି ମୋ ଝିଅ ନ ଶୁଣୁ। କିନ୍ତୁ ସାବିତ୍ରୀ ଅମାବାସ୍ୟାରେ ଆପଣ ସ୍ୱାମୀକି ଆପଣ ହଁ ମନେ ହଁ ରଖିଛନ୍ତି, ହଁ ଆଉ ତାଙ୍କ ପାଇଁ ପୂଜା ମଧ୍ୟ ହଁ, କରିବେ। ପୂଜା କରିବି, ମୁଁ ଖାଲି କରିବି। ମୁଁ ସବୁ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଜଣେ ସଦବା ମା ଆମ ଆଶ୍ରମରେ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ପ୍ରତି ଏତେ ଭଲ ପାଇବା ଯେ ସେ ସବୁବେଳେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ଏତେ ଦିନର ବ୍ୟବଧାନ ଡିଷ୍ଟାନ୍ସ ଭିତରେ ମଧ୍ୟ ତାଙ୍କ ସ୍ୱାମୀକି ସେ ଭଲ ପାଉଛନ୍ତି, ଆଉ ସଦାବେଳେ ତାଙ୍କ ହୃଦୟ ଭିତରେ ରଖିଛନ୍ତି। ଆଉ ବେଶୀ କିଛି କହିବିନି। ଆଜି ଆପଣମାନେ ଶୁଣିପାରିଲେ ଆଉ ଦେଖି ମଧ୍ୟ ପାରିଲେ ମାଆର ଆତ୍ମକାହାଣୀ। ଜଣେ ମା, ଅସହାୟ ମା, ସେ ଆଜି ଆମ ଆଶ୍ରମରେ ଆସି ପହଞ୍ଚି ନିଜର ଆତ୍ମକାହାଣୀ କହିଲେ। ଯଦି ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଛି ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।